ତାକୁ ହୁଇସିଲିଟା କେଡ଼େ ବଡ଼ କି ହଁ ମୋ ଗୋପାଲ ଜୟରାମ ମିଶ୍ର ତମ ବିମ୍ବର ବଡ଼ ବୋଧେ ମୁଁ ଭାବୁଛି ନବୀନ ପଟ୍ଟନାୟକ ନହକା ତାକୁ ତମ ମୋଦି ସା ଆଉ ଇଏ ମୋହନ ହସ ଲାଗୁଛି ତମ ହୁଇସିଲ କୋଣା କରିଦେବେ ପ୍ରମିଳା ମଳି କଥାଟା ଏକଦମ ଅକ୍ଷରକ୍ଷର ସତ ଯଦି ଏବେ ଇଲେକ୍ସନ୍ ହେବ ପ୍ରାୟ ଭାବୁଛି 120 ଭଳିଆ MLA ଏବଂ 20 ଭଳିଆ MP ନବୀନ ପଟ୍ଟନାୟକ ନେତୃତ୍ୱରେ ଆସିବେ କେଡ଼ ବଡ଼ ହୋଇଛି କି ଜୟରାମ ମିଶ୍ରଙ୍କର ସେ ଗୋଟେ ଫୁଟବଲ ଲିଡ଼ର ଗୋଟେ ଏକାଡେମୀ କରିଥିଲେ ମୁଁ କରିଥିଲି ଆମେ ଦୁଇ ଜଣ ଯାକ ବହୁତ ବନ୍ଧୁ ସେ ସାନ ଭାଇ ମୋର କାମୁକା ଲୋକ ପ୍ରାୟ 70 କୁକୁର ରଖିଛି ସେ କୁକୁର ପ୍ରେମୀ ପୃଥିବୀରେ ଏମିତି କେହି ନୁହଁ ପଇସାବାଲା ଲୋକ ସେ 70 କୁକୁର ତା ଘରେ ଏଇନା ଗୋଟେ ଫୁଟବଲ ଏକାଡେମୀ କରିଥିଲେ ସେ ବନ୍ଦ ହେଇଗଲା ତାଙ୍କ ହୁଇସିଲଟା କେଡ଼େ ବଡ଼ କି ହଁ ମୋ ଗୋପାଲ ଜୟରାମ ମିଶ୍ର ତମ ବିମ୍ବର ବଡ଼ ବୋଧେ ମୁଁ ଭାବୁଛି ଏ ନବୀନ ପଟ୍ଟନାୟକ ନହକା ତାକୁ ତମ ମୋଦି ସା ଆଉ ଇଏ ମୋହନ ହସ ଲାଗୁଛି ହସ ଲାଗୁଛି ରେ ଜୟରାମ ନାରାୟଣ ମିଶ୍ର ତମ ହୁଇସିଲ କୋଣା କରିଦେବେ କୋଣା କରିଦେବେ ବାଜି ପାରିବନି ତେଣୁ ମୋଦି ଯେତେ ଚେଷ୍ଟା କଲେ ମଧ୍ୟ କିଛି କ୍ଷତି କରିପାରିବ ନବୀନ ପଟ୍ଟନାୟକ ସେ ପୁରଉନାହାନ୍ତି 4-5 ମାସ ହେଲା ପୁରେଇ ପାରିଲେନି କାହା ଗୋଟାଏ ମେଲ୍ ନେଲେଣି ଏ ଗାଁ ବା ସରପଞ୍ଚ ସମିତି ମୋର ସାଡ଼େ ଯାଉଥିଲା କାଲି ଏବେ ଗୋଟେ ଚେୟାରମ୍ୟାନ୍ ସାଡ଼େ ଗଲା ଗୋଟାଏ ଆଡ଼େ BJP ଛାଡ଼ିକି ଆସିକି BJDରେ ବସିଲା ଏଗୁଡ଼ାକ ହିସାବ କରାଯାଏ ହେଲା ହିସାବ କରାଯାଏ ପ୍ରମିଳା ମଳି କଥାଟା ଏକଦମ ଅକ୍ଷରକ୍ଷର ସତ ଯଦି ଏବେ ଇଲେକ୍ସନ୍ ହେବ ପ୍ରାୟ ଭାବୁଛି 120 ଭଳିଆ MLA ଏବଂ 20 ଭଳିଆ MP ନବୀନ ପଟ୍ଟନାୟକ ନେତୃତ୍ୱରେ ଆସିବେ କାହିଁକି ନା ରାଜ୍ୟର ବିକାଶ କରିଛି ସେ 25 ବର୍ଷରେ ଇତିହାସରେ ବିରଳ ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ରହିଛି ପ୍ରତ୍ୟେକ ହାଇସ୍କୁଲ 5T ଜରିଆରେ ମୋଡିଫିକେସନ୍ ହେଇଛି ଡେଭଲପ୍ କରିଛି ପ୍ରତ୍ୟେକ କଲେଜ ପ୍ରତ୍ୟେକ ଡାକ୍ତରଖାନା ଓଡ଼ିଶାରେ ଯେତେ ରୋଡ଼ କୋରାପୁଟ କଳାହାଣ୍ଡି ସୁନ୍ଦରଗଡ଼ ଯେତେ ରୋଡ଼ ଓଡ଼ିଶାରେ ଯେତେ ଇମ୍ପୋର୍ଟାଣ୍ଟ ବସ୍ ଷ୍ଟାଣ୍ଡ ଭୁବନେଶ୍ୱର କଟକ ବଲାଙ୍ଗୀର କଳାହାଣ୍ଡି ସୁନ୍ଦରଗଡ଼ ଯେଉଁ କାମ କରିଛି ନବୀନ ପଟ୍ଟନାୟକ ପ୍ରତ୍ୟେକ ମନ୍ଦିର ମସ୍ଜିଦ୍ ଚର୍ଚ୍ଚର ଡେଭଲପ୍ କରିଛି ତେଣୁ ମୁଁ ସିଆଡ଼େ ଯିବା ପାଇଁ ଚାହୁଁନି